ଅଧିକାର ଭଙ୍ଗ ନୋଟିସ୍ ଆଣିବାର ସମସ୍ତଙ୍କ ଅଧିକାର ଅଛି ଏବଂ ଯେତେବେଳେ ଦେଖିଲି ଯେ ହାଉସ୍କୁ ଆସିବା ଆଗରୁ ଅଲରେଡି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ ଏକଥା ସ୍ୱଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି ଏହା ମଧ୍ୟ ପାର୍ଲାମେଣ୍ଟରୀ ରୁଲ୍ ଆଣ୍ଡ ପ୍ରୋସିଜିଓର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ରୁଲ୍ ଆଣ୍ଡ ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସ୍କଣ୍ଡକ୍ଟ ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି ସେହି କାରଣରୁ ଆଜି ମୁଁ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ନୋଟିସ୍ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା ଏବଂ ସେଥିରେ ମେନ୍ସନ୍ ଅଛି ଯେ ଗୃହ ଭିତରେ କ'ଣ ସବୁ ଘଟିବାକୁ ଯାଉଛି ସ୍ପିକରଙ୍କର ବିନା ଅନୁମତିରେ ବିନା ଜାଣତରେ ବିନା କନ୍ସେଣ୍ଟରେ କନ୍ସେଣ୍ଟ ୱାର୍ଡରେ ମେନ୍ସନ୍ କରାଯାଇଛି କନ୍ସେଣ୍ଟରେ ଯଦି ସେ କଥା କିଛି ଉଲ୍ଲେଖ ହେଉଛି ତାହେଲେ ନିଶ୍ଚିତ ଭାବରେ ଏହା ସ୍ୱାଧିକାର ଭଙ୍ଗ ନୋଟିସ୍ ପରିସରଭୁକ୍ତକୁ ଆସୁଛି ଏ କଥାକୁ ଜାଣିକରି ମୁଁ କହିଲି ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯେଉଁ ବହି କଥା ଯିଏ ଅଛି ସେ କଥାକୁ ନେଇକି ସ୍ୱଷ୍ଟ ଭାବରେ ଆଜି ମତ ରଖିଛି ଆପଣ ଶୁଣିପାରିବେ ଏବଂ ଏ କଥା କ୍ଲିୟରଲି ମେନ୍ସନ୍ ଅଛି ଯେଉଁ କଥା ମୁଁ ଆପଣ ଦେଖିଥିଲେ ଯେଉଁ କଥା ମୁଁ କ୍ଲିୟରଲି କହିଲି 370 ନମ୍ବର ପେଜ୍ ବହିରେ ଅଛି କଲ୍ ଆଣ୍ଡ ସେକ୍ଦର ବହିରେ ଯେ ନୋ ପ୍ରିଭିଲେଜ୍ ଅଫ୍ ପାର୍ଲାମେଣ୍ଟ ଇଜ୍ ଇନ୍ଭଲ୍ଭ ଇଫ୍ ଷ୍ଟେଟମେଣ୍ଟ ଅନ୍ ମ୍ୟାଟର ଅଫ୍ ପବ୍ଲିକ୍ ଇଣ୍ଟରେଷ୍ଟ ଆର୍ ନଟ୍ ଫାଷ୍ଟ ମେଡ୍ ଇନ୍ ଦ ହାଉସ୍ ଆଣ୍ଡ ଆର୍ ମେଡ୍ ଆଉଟ୍ସାଇଡ୍ ସଚ୍ ଆକ୍ସନ୍ ଆର୍ ଏଗେନ୍ଷ୍ଟ କନ୍ଭେନ୍ସନ୍ ଆଣ୍ଡ ପ୍ରାୟୋରିଟି ବଟ୍ ଡୁ ନଟ୍ କନ୍ଷ୍ଟିଚ୍ୟୁଟ୍ ଏନି ବେସିସ୍ ଅନ୍ ହ୍ୱିଚ୍ ରିଚେସ୍ ଅଫ୍ ପ୍ରିଭିଲେଜ୍ କ୍ୟାନ୍ ବି ଫାଉଣ୍ଡ ଏବଂ ଆଉ ଗୋଟେ କ୍ଲିୟରଲି ଓଡ଼ିଶା ଆସେମ୍ବଲି ରୁଲ୍ସ ଆଣ୍ଡ ପ୍ରୋସିଜିଓରରେ ବହିରେ ଉଲ୍ଲେଖ ଅଛି ଯେଉଁଟା ମୁଁ ଆଜି ଉଲ୍ଲେଖ କଲି 149 ଧାରା ଚାପ୍ଟର 16 ସବଜେକ୍ଟ ଟୁ ଦ ପ୍ରୋଭିଜନ୍ସ ଅଫ୍ ଦିସ୍ ରୁଲ୍ ଏ ମେମ୍ବର ମେ ୱିଥ୍ ଦ କନ୍ସେଣ୍ଟ ଅଫ୍ ଦ ସ୍ପିକର କନ୍ସେଣ୍ଟ ଅଫ୍ ଦ ସ୍ପିକର ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରେଜ୍ ଏ କ୍ୱେଶ୍ଚନ୍ ଇନ୍ଭଲ୍ଭିଂ ଏ ବ୍ରିଜ୍ ଅଫ୍ ପ୍ରିଭିଲେଜ୍ ଆଇଦର ଅଫ୍ ଏ ମେମ୍ବର ଅର୍ ଦି ଆସେମ୍ବଲି ଅର୍ ଏ କମିଟି ଯାର କନ୍ସେଣ୍ଟ ଅଫ୍ ଦ ସ୍ପିକର ବିନାରେ ଯେଉଁ କଥା ସ୍ୱାଧିକାର ଭଙ୍ଗ ଆଣିବି କି ନାହିଁ ତାହା ଗୃହ ବାହାରେ ପ୍ରକାଶ କରିବା ଅନୁଚିତ ଥିଲା ଯେଉଁ କଥା କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କରିଥିଲେ ବୋଲିକରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏହାକୁ ନେଇକି ଆନ୍ଦୋଳନ କରିବେ ବୋଲିକରି କଥା ଅଛି ଆଣ୍ଡ ଇଫ୍ ହି ମେ ଥିଙ୍କ୍ସ ଇଟ୍ ନେସେସରି ରିଡ୍ ଦ ନୋଟିସ୍ ଅଫ୍ କ୍ୱେଶ୍ଚନ୍ ଅଫ୍ ପ୍ରିଭିଲେଜ୍ ଆଣ୍ଡ ଷ୍ଟେଟ୍ ଦାଟ୍ ହି ରିଫ୍ୟୁଜେସ୍ କନ୍ସେଣ୍ଟ ଅର୍ ହୋଲ୍ଡ ଦାଟ୍ ଦି ନୋଟିସ୍ ଅଫ୍ କ୍ୱେଶ୍ଚନ୍ ପ୍ରିଭିଲେଜ୍ ଇଜ୍ ନଟ୍ ଇନ୍ ଅର୍ଡର୍ ତ ସ୍ପିକରଙ୍କର ପୁରାପୁରି ଅଧିକାର ଅଛି ଯେ ଯଦି ଏଭଳି କିଛି ହେଲା ତାକୁ ସେ ଗ୍ରହଣ କରିବେ କିମ୍ବା ନାହିଁ ଏହାକୁ ନେଇକରି ମୁଁ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଜି ଆଣିଥିଲି ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।